ପିଲାମାନେ ଆମେ ପୂର୍ବକାଳଂଶରେ ପଢ଼ିଲି ଯେ କୃଷି ପ୍ରଣାଳୀ ଗୁଡ଼ିକ ହେଲା ମୃତ୍ତିକା ପ୍ରସ୍ତୁତି ମଞ୍ଜି ବୁଣା ଖତ ଏବଂ ସାର ପ୍ରୟୋଗ ଜଳସେଚନ ଅନାବନା ଗଛ ଦମନ ଅମଳ ଓ ସଂରକ୍ଷଣ ଆମେ ପଢ଼ିଥିଲେ ଖତ ଏବଂ ସାର ପ୍ରୟୋଗ ପର୍ଯ୍ୟନ୍ତ ଆଜି ଆମେ ପଢ଼ିବା ଜଳସେଚନ ପ୍ରଥମେ ଜାଣିବା ଜଳସେଚନ କାହାକୁ କୁହାଯାଏ ଜଳସେଚନ କାହାକୁ କୁହାଯାଏ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ ବୁଝିଲ ପିଲାମାନେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ

ଯେ ଜୀବକୁ ବଞ୍ଚିବାକୁ ହେଲେ ଜଳ ନିହାତି ଆବଶ୍ୟକ ତଥା ଉଦ୍ଭିଦ ମଣିଷ ଛେଲି ଇତ୍ୟାଦି ଉଦ୍ଭିଦ ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ଅବଶୋଷିତ କରେ ଜଳ ଓ ଖଣିଜ ଲବଣ ଓ ରାସାୟନିକ ସାରକୁ ଉଦ୍ଭିଦ ଜଳ ସହିତ ଅବଶୋଷିତ କରି ତାହାକୁ ଖାଦ୍ୟ ତିଆରିରେ ଲଗାଏ ଉଦ୍ଭିଦର ଦେହରେ ନବେ ଭାଗ ଜଳ ରହିଛି ତା ଉଦ୍ଭିଦ ହେଉଛି ଶହେ ଭାଗ ଶହେ ଭାଗରୁ ନବେ ଭାଗ ତା ଜଳ ରହିଛି ଉଦ୍ଭିଦର ଦେହରେ ଏତିକି ବୁଝିଲ ପିଲାମାନେ स्लाइड स्लैडको जीवा जल फसल को उभय हिमप उत्तप्त वायु प्रवाह रक्षा के जाँ पहिला कि जल को उभय हिमपात एवं उत्तप्त वायु प्रवाह रक्षा कि सुस्थ ଫସଲ ବୃଦ୍ଧି ପାଇଁ ଜମିର ଆଦ୍ରତା ରକ୍ଷା କରିବା ଆବଶ୍ୟକ ଆଦ୍ରତା ରଖିବା ଆବଶ୍ୟକ ଆଦ୍ରତା କିପରି ରକ୍ଷା କରିବା ଠିକ ବ୍ୟବଧାନରେ ଜଳ ପ୍ରୟୋଗ କରିଲି ଆଦ୍ରତା ରକ୍ଷା ହୁଏ ଏହା ନିୟମିତ ଜଳସେଚନ ଦ୍ୱାରା ସମ୍ଭବ ଆଦ୍ରତା କିପରି ରକ୍ଷା କରିବା ପାଇଁ ନିୟମିତ ଫସଲରେ ବା ଜମିରେ ଜଳସେଚନ କରିବା ତାପରେ ଦେଇଛି ଜଳସେଚନର ସଂଜ୍ଞା ତା ପରଲାଇନ୍କୁ ଯିବା ଫସଲ ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନର ସମୟ ଓ ମାତ୍ରା ପରିବର୍ତ୍ତିତ ହୁଏ ଦେଖିଥିବ ତୁମେ ବର୍ଷା ମାସରେ ଧାନକୁ ପାଣି ଦେବାକୁ ପଡ଼େ ନାହିଁ କାରଣ বর্ষা মাছের জল প্রচুর পরিমাণে মিলি কিন্তু খরার দিনে যে চাষ করুছি। তুমি কেনাল এ তো যাই দেখি যে সেটা খরা মাছের মধ্যে চাষ করতে সেমানকু প্রচুর পরিমাণে কেনাল রু জল নেওয়া পড়ি থাকে জানিল কিন্তু ଖରାଦିନେ ଜଳସେଚନର ମାତ୍ରା ଅଧିକ ରୁହେ ଏଇଟା ମେନ୍ ପଏଣ୍ଟ ଖରାଦିନରେ ଜଳସେଚନ ମାତ୍ରା ଅଧିକ ରହେ ଯେଉଁ ଚାଷ କରୁଛ କାରଣ ହେଉଛି ଖରାଦିନରେ ମୃତ୍ତିକା ଓ ପତ୍ରରେ ଅଧିକ ବାଷ୍ପୀଭବନ ହୁଏ ବାଷ୍ପୀଭବନ କହିଲେ ବୁଝୁଛ ପିଲାମାନେ ହେଲେ ଜଳର ମାତ୍ରା କମିଯିବ ତାହା बाष्पह उप चाहिला त जलसेचनर उत्स के जगा आमे जलसे च... जल पाँ पोखरी रद, नदी जलभण्डार एनाल आम जल पापर यी जलसेचन गर विभिन्न भी पद्धति थाए ତାହା ମଧ୍ୟରୁ ଦୁଇଟି ଆମର ମୁଖ୍ୟ ପ୍ରଥମ ହେଉଛି ପାରମ୍ପରିକ ଜଳସେଚନ ପଦ୍ଧତି ସରି ସରି ତିନୋଟି ତିନୋଟି ପ୍ରଥମ ହେଉଛି ପାରମ୍ପରିକ ଜଳସେଚନ ପଦ୍ଧତି ଦ୍ୱିତୀୟ ପୁରାତନ ପଦ୍ଧତି ଓ ତୃତୀୟ ଆଧୁନିକ ପଦ୍ଧତି ଆମେ ପ୍ରଥମେ ଜାଣିବା ପାରମ୍ପରିକ ଜଳସେଚନ ପଦ୍ଧତି ପୁରାତନ ପଦ୍ଧତିରେ କୂଅ କୂପ ନଦୀନାଳରୁ ବିଭିନ୍ନ ଉପାୟରେ ମଣିଷ ଓ ଗ୍ରହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା ପୁରାତନ କାଳରେ କୂଅ ନଦୀନାଳରୁ ମଣିଷମାନେ ନିଜର ପରିଶ୍ରମ ବଳରେ କିମ୍ବା ଗ୍ରହପାଳିତ ପଶୁମାନେଙ୍କ ବଳରେ ଶସ୍ତାରେ ଜଳସେଚନ ହେଉଥିଲା ମାତ୍ର এই পদ্ধতি সেদিকে ফলপ্রদ ন হেলা তারপরে পুরাতন পদ্ধতি পদ্ধতিগুড়ি হল মোট বা পুলি পদ্ধতি পুলি পদ্ধতি তো দেখি কুঁয়ো মানুষ লাগি থাকে চেঞ্জ পম্পা কুঁ তেডা গুড়ি কুঁয়ের লাগি থাকে লিভার পদ্ধতি পুরাতন পদ্ধতি পুরাতন পদ্ধতি তবে দেখ লেখা যাইজেল জৈব গ্যাস বিদ্যুৎ শক্তি শক্তি চালিত সেট জল উঠাইবারে সাহায্য করে জন পিলা তারপরে তাপরে আমি দেখা আধুনিক জলসেচন পদ্ধতি আধুনিক জলসেচন পদ্ধতিরে কম জল ব্যবহৃত ইহা এখ্যত দুই প্রকার ସ୍ପ୍ରିଙ୍କଲ ପଦ୍ଧତି ଓ ବୁନ୍ଦା ପଦ୍ଧତି ସ୍ପ୍ରିଙ୍କଲ ପଦ୍ଧତି କହିଲେ କ'ଣ ବୁଝ ୱାସି ପଦ୍ଧତି ପ୍ରତ୍ୟେକ ଜଳ ସରି ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ এই পদ্ধতিৰে খাল ঢিপ বা অসমতল স্থানৰে এই পদ্ধতি স্প্ৰিংক পদ্ধতি বা চিঞ্চা পদ্ধতি ব্যৱহৃত হু এতিয়া লম্বা পাইপে নিৰ্দিষ্ট ব্যৱধানেৰে ঘূৰ্ণায়মান নজ্জা যায় পম্প সাহায্যৰে জল মুখ্যপতি কৰিব সময় ঘূৰ্ণায়মান নজাৰা বছা হোৱা বুলি এটা বুঝিল ইহা বালিয়া জমিরে প্রয়োগ করে করা যাই হচ্ছে স্প্রিঙ্কল সিঞ্চন পদ্ধতির গোটি ফটোচিত্র দেখি দেখ পেলাম বুঝ তাপরে হচ্ছে বুন্দা পদ্ধতি বুন্দা পদ্ধতি কহলে কোণ বুঝ এই পদ্ধতিরে জল বিন্দু হই উভয় মূলরে পড়ি থাকে ইহাকে বুন্দা বা ড্রিপ ड्रिप जलसेचन पद्धति कु फल गछ बगिचा अन्य गछ मूल जलसेचन पनि उत्कृष्ट अरे एल आद्य नष्ट बुझि जल अभाव ठाउँ अञ्चल यही पद्धति बेस उपादेय जो स्थानले जल र अभाव देखाएस

ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି ଏହି ଅନାବନା ଗଛକୁ ତୃଣକ କୁହାଯାଏ ଏହାକୁ ନିର୍ମୂଲ ବା ସଫା କରିବା ପଦ୍ଧତିକୁ ତୃଣକ ଦମନ କୁହାଯାଏ ବୁଝିଲ ପିଲାମାନେ ଜମିରେ ବା ଜମିରେ ଫସଲରେ ଫସଲ ସହିତ ଅନେକ ଅନାବନା ଉଦ୍ଭିଦ ଆପେ ଆପେ ବଢ଼ିଥାଏ ତାହାକୁ ତୁଣକ କୁହାଯାଏ ଓ ତାହାକୁ ନିର୍ମୂଲ ବା ସଫା କରିବା ପଦ୍ଧତିରୁ ତୁଣକ ଦମନ କୁହାଯାଏ ଏହା ଏକାନ୍ତ ଆବଶ୍ୟକ ଫସଲ କରିବାରେ ଏହାର ଏକାନ୍ତ ଆବଶ୍ୟକ ନଚେତ୍ ଏଗୁଡ଼ିକ ବଢ଼ି ଜଳ ପୋଷକ ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧା ସୃଷ୍ଟି କରନ୍ତି ଜାଣିବା ପିଲାମାନେ କେତେକ ତୁଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଏବଂ ପ୍ରାଣୀର ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି କାର୍ଯ୍ୟ କରେ ଏହି ତୁଣକ ତୁଣକକୁ ଦମନ କରିବା ପାଇଁ ଆମେ କ'ଣ କରୁ ତା'ର ଫଳ ଫସଲର ଫୁଲ ଫଳ ହେବା ଆଗରୁ ଆମେ କୋଦାଲ ଦା କି ରାସାୟନିକ ସାର ପ୍ରୟୋଗ କରି ତୁଣକକୁ ଆମେ ମାରିଥାଉ ଏଥିରେ ଲେଖାଯାଇଛି ଦେଖିଲି ହାତରେ ଉପାଡ଼ିବା ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ବା ରାସାୟନିକ ପଦାର୍ଥ ତୁଣକ ମାରିରେ ଏଗୁଡ଼ିକ ଦମନ କରାଯାଏ এগজাম্পল হেও তুণক মাৰি ৰাসায়নিক পদাৰ্থ পদাৰ্থৰ টু ফ'ৰ ডি ইয়াক মনে ৰখিবুণক মাৰি ইউজ কলা বোলে তুমি সবুলে নাকৰে কপডা পাঠিৰে কপডা ঘোৰাই উচিত তাৰপৰা দেখিবা আমি অমল অমল কাহে পাকল ফচল কু কাটি খা কু আনিব অমল কোৱা যায় পাকল ফচল কু কাটি খৰা কু আনিব অমল কোৱা যায় কিন্ত্ৰ বা ফচল কটা যন্ত্ৰ বা হাৰভেষ্টৰ ব্যৱহাৰ কৰা যায় মূলৰু তিনি চাৰি চেণ্টিমিটৰ উপৰক কটা যায় ଏହି ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଓ ଗାଡ଼ିବା ଧ୍ୱସ ଅଲଗା କରାଯାଇଥାଏ ପିଲେ କମ୍ବାଇନ୍ ଏକ ଯନ୍ତ୍ରର ନାମ ଶୁଣିଥିବ ସମସ୍ତେ ଆଜିକାଲି ସେଥିରୁ ସେଟା ବ୍ୟବହାର କରାଯାଉଛି ଉଭୟ ଧାନ କାଟିବା ଓ ଉଡ଼ାଇବାରେ କମ୍ବାଇନ୍ ଏଇଟା ଦେଖ କମ୍ବାଇନର ଚିତ୍ର ଜାଣିଲ ଆଉ ଟିକିଏ ୱିନଇ ଗାଁକୁ କୁହାଯାଏ ପିଲେ ଏଥିରେ ବହିରେ ଦିଆଯାଇଛି ତୁମର ଅମଳ ହୋଇଥିବା ଦାନାକୁ ଦାନାକୁ ପଏଣ୍ଟ ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱେନଇଂ କୁହାଯାଇଥାଏ ଏହାକୁ ବୁଝ ୱେନେଇ କାହାକୁ କୁହାଯାଇଥାଏ ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ अगाली, अगाली, अल, अलगा करी मन्जी संग्रह अगाडि अगाडि अलगाकरी मन्जिसङ्ग्रहनै कुरा त बुझे पमल पर्यन्त तपरी अमल उत्सव अमल उत्सव कहिले कन बुझ कृषक तार परिश्रम र फल घरको आनिस खुसी र सहित निज परिवार सहित सही ଫସଲର ମଜା ଉଠାଇଥାଏ ବା ବିଶ୍ରାମ କରିଥାଏ ତିନିରୁ ଚାରି ମାସ କଠିନ ପରିଶ୍ରମ କରି ଅମଳ କରି ଧାନ ଗହମ ମକା ବୁଟ ଇତ୍ୟାଦି ଫସଲ ଅମଳ କରି ସେ କିଛି ସମୟ ପାଇଁ ରେଷ୍ଟ କରିଥାଏ ବିଶ୍ରାମ କରିଥାଏ ତା ମଧ୍ୟରୁ সে অমল পর্ কিছু কিছুটা হচ্ছে পোঙ্গল বৈশাখী হোলি দিওয়ালি নয়খখাই বা নবান্ন ভাণ ও বিহু তুমি তো এইগুলো জাঁনি থাকলে তাপরে যা পরবর্তী স্লাইড কিন্তু সংরক্ষণ আমি অমল তো করেদেলে পিলে କିପରି ଆମେ ସଂରକ୍ଷଣ କରିବା ଦେଖିବା ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ ପଡ଼େ ଏଗୁଡ଼ିକ ଆଦ୍ରତା ଓ କୀଟ ମୂଷା ଅଣୁଜୀବ ଠାରୁ ଆମକୁ ଦୂରେଇ ରଖିବାକୁ ପଡ଼େ ଏହାକୁ ଶସ୍ୟ ସଂରକ୍ଷଣ ପୂର୍ବରୁ ଖରାରେ ଆମକୁ ଭଲ ଭାବରେ ଶୁଖାଇ ତା'ର ଆର୍ଦ୍ରତା ହ୍ରାସ କରିବାକୁ ପଡ଼େ କାରଣ ତାହା କୀଟ ପତଙ୍ଗ ବ୍ୟାକ୍ଟେରିଆ ଦାଉରୁ ଆମକୁ ରକ୍ଷା କରେ ଜାଣିଲ ଶୁଖାଇଲା ପରେ ଫସଲ ବା ଶସ୍ୟ ଶୁଖାଇଲା ପରେ ଆମେ ତାହାକୁ ଷ୍ଟୋରେଜ କିମ୍ବା ଗୋଟିଏ ଜାଗାରେ ସଂରକ୍ଷଣ କରିକରି ରଖିବା ଦେଖ ତାହାକୁ ଆମେ ଅଖାବସ୍ଥା କିମ୍ବା ଦସ୍ତା ପାତ୍ରରେ ଆମେ ସାଇତି କରିକରି ରଖିବା କିନ୍ତୁ ବଡ଼ ବଡ଼ ଫ୍ୟାକ୍ଟ୍ରି ଆଦିରେ କିପରି ରଖାଯାଏ ଅଧିକ ପରିମାଣର ଶସ୍ୟ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଚ୍ଚ କୋଠାଗର ବା ସିଲୋ ଏବଂ ଶସ୍ୟ ଭଣ୍ଡାର ଗ୍ରାନାରିଆସ୍ ବ୍ୟବହାର କରାଯାଏ এইটা দেখে শিলোর চিত্র দিয়ে যাই তহরে শিলো দেখ অধিক পরিমাণ শস্য কীট ও মূষা দাউরু রক্ষা করার খনি বা গোলাকার উচ্চ কুঠাকর বা শিলো ও শস্য ভণ্ডার ব্যবহার করা যায় তোম ঘর ଦେଖିଥିବ ଯେ ଧାନ ବସ୍ତାର ଉପର ମୁଣ୍ଡରେ ଶୁଖିଲା ନିମପତ୍ର ପକାଯାଏ ଏହା ହେଉଛି ଘରୋଇ ସୁରକ୍ଷା କରିବା ପାଇଁ ବୁଝିଲ ପିଲାମାନେ ଏବେ ଟିକିଏ ତୁମ ବହିରେ ଦିଆଯାଇଛି ପ୍ରାଣୀମାନଙ୍କ ଠାରୁ ଆମେ କ'ଣ କ'ଣ ପାଇଥାଉ ପ୍ରାଣୀମାନଙ୍କ ଠାରୁ ଆମେ କିପରି ପାଇବା ପଶୁପାଳନ କଲେ ସିନା ପାଇବା ତା ପୂର୍ବରୁ ଦେଖିବା ପଶୁପାଳନ କାହାକୁ କୁହାଯାଏ ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଓ ରହିବା ସ୍ଥାନ ଯୋଗାଇ ଯତ୍ନର ସହ ରଖିବାକୁ ପଶୁପାଳନ କୁହାଯାଏ ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଓ ରହିବା ସ୍ଥାନ ଯୋଗାଇ ଯତ୍ନର ସହ ରଖିବାକୁ ପଶୁପାଳନ କୁହାଯାଏ ପଶୁପାଳନରେ କ'ଣ କ'ଣ ଆସିଥାଏ ବିଲେ ଗାଈ ପାଳିବା ଛେଳି ପାଳିବା କୁକୁଡ଼ା ପାଳନ ଯେଉଁଟାକି ଆମେ ପୋଲଟ୍ରି ଫାର୍ମ କୁହାଯାଏ ଇତ୍ୟାଦି ପଶୁପାଳନରେ ମାଛ ମଧ୍ୟ ଯାଇଥାଏ ମାଛ ହେଉଛି ସ୍ୱାସ୍ଥ୍ୟ ପାଇଁ ଭଲ আমি মাছ রু করলি লিভার তেল পাও কি ভিটামিন ডি রহত বড় উৎস জি প্লে এই তোমার তোমার কাম গোটাই দিয়েছে যে টেবলটি তোমা হাদ্য ও উৎসর খাদ্য প্রথমে তো বহিদেছি ক্ষীর ক্ষীর আমি কেউ কেউঠু পাও গাই মহষি মেন্ডা ছেলি ওট তাপরে আমি লিখিপার প্রাণী কণ ক্য হিসাব মাংস মাংস আমি কেউ কেউঠার পাই কুকড়া মেডা ইত্যাদি তাপরে অন্ডা অন্ডা আমি কেউঠার পাই কুকড়া বতক ইত্যাদি জনিল পিলে ইয়ে লা তোম কৃষি প্রণা কতোটি কৃষি এই সাতটি কৃষি প্রণালী কু মানি চললে উন্নতি দেখা যায় ফসল উন্নতি হলে আম দেশরে যে দেখা দেখা দেছি খাদ্য শস্যের অভাব দেখা দে তাহ অভাব কমিয ঠিক আছে পিলে ধন্যবাদ